ରପ୍ତାନୀ କ୍ଷେତ୍ରରେ ଭାରତର ବଡ଼ ଉପଲବ୍ଧି ହାଇ ଭାଲ୍ୟୁ ପ୍ରଡକ୍ଟ ରପ୍ତାନୀରେ ଶୀର୍ଷ 10 ସ୍ଥାନରେ ଭାରତ ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଯେପରିକି ନୂତନ ବୈଦେଶିକ ବାଣିଜ୍ୟ ନୀତି ପିଏଲ୍ଆଇ ଯୋଜନା ଆଦି ବିଶ୍ୱସ୍ତରରେ ଭାରତର ରପ୍ତାନୀ ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତ ଅନେକ ପ୍ରମୁଖ ଉତ୍ପାଦ ବର୍ଗର ରପ୍ତାନୀରେ ତୀବ୍ର ଅଭିବୃଦ୍ଧି ହାସଲ କରିଛି ଏବଂ ରପ୍ତାନୀ ମୂଲ୍ୟ $1 ବିଲିୟନ୍ରୁ ଅଧିକ ଥିବା ବିଶ୍ୱର 10ଟି ବଡ଼ ରପ୍ତାନୀକାରୀଙ୍କ ମଧ୍ୟରେ ନିଜର ସ୍ଥାନ ବଜାୟ ରଖିଛି ସରକାରୀ ତଥ୍ୟ ଅନୁସାରେ ମୂଲ୍ୟବାନ ଜେମ୍ସଷ୍ଟୋନ୍ ବଜାର ଉପରେ ପ୍ରାଧାନ୍ୟ ବିସ୍ତାର କରିବାଠାରୁ ଆରମ୍ଭ କରି ସେମିକଣ୍ଡକ୍ଟର ଏବଂ ବୈଦ୍ୟୁତିକ ଉପାଦାନ ଭଳି କ୍ଷେତ୍ର ପର୍ଯ୍ୟନ୍ତ ଭାରତର ରପ୍ତାନୀ ପ୍ରଦର୍ଶନ ଦେଶର ଅର୍ଥନୀତି ଶକ୍ତିକୁ ସଶକ୍ତ କରିପାରିଛି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।